ମାନେ ସମସ୍ତେ ଏଇ ଏପଟୁ କେସ୍ ବିଷୟରେ ଅନେକ ଶୁଣିଥିବେ ଆଗରୁ ଜାଣିଛନ୍ତି, ଏବଂ ଏଇ ଯେଉଁ ଚାଞ୍ଚଲ୍ୟକର ଘଟଣା ଘଟିଲା ତାହା ଏବେ ତ ସାରା ଓଡ଼ିଶାକୁ ବିସ୍ମିତ କରିଛି, ବିଶେଷ କରି ବଲାଙ୍ଗୀର ଏବଂ କଳାହାଣ୍ଡି ଅଞ୍ଚଳ ଯେଉଁ ଅଞ୍ଚଳକୁ ଆମେ ଗତକାଲି ଯାଇଥିଲୁ ସେଠିକାର ଲୋକଙ୍କୁ ବେଶ୍ ପ୍ରଭାବିତ କରିଛି। ଆପଣ ଏଇ ଇନ୍ସିଡେଣ୍ଟଟିକୁ ଗୋଟେ ଏକା ଇନ୍ସିଡେଣ୍ଟ ବୋଲି ନ ଭାବି ରାଜ୍ୟରେ ଯେଉଁ ମହିଳାଙ୍କ ପ୍ରତି କ୍ରାଇମ୍ର ମାତ୍ରା ଅନେକ ମାତ୍ରାରେ ବଢ଼ି ଚାଲିଛି ତାହା ସମସ୍ତଙ୍କ ପାଇଁ ଗୋଟେ ଉଦ୍ବେଗର ବିଷୟ, ଏବଂ ଆମେ ସମସ୍ତେ ଚାହୁଁ ଯେ ଓଡ଼ିଶାରେ ମହିଳାମାନେ ସୁରକ୍ଷିତ ରହନ୍ତୁ, ଏବଂ ସେଥିପାଇଁ ସରକାରଙ୍କର ନିତାନ୍ତ ଧ୍ୟାନ ଦେବାର ଆବଶ୍ୟକତା ଅଛି। ଆପଣ ଦେଖୁଛନ୍ତି ଚାରିଆଡ଼େ ପ୍ରତ୍ୟେକ ଜିଲ୍ଲାରେ କିଛି ନା କିଛି ଘଟଣା ଏମିତି ଘଟି ଚାଲିଛି। ମମିତା ଘଟିବା ପରେ ପରେ ଆମ ମୋହନ ଭାଇ ଏଠି ଅଛନ୍ତି ଉପସ୍ଥିତ, କେଉଁଝରରେ ମଧ୍ୟ ଦୁଇଟି ଘଟଣା ସାମ୍ନାକୁ ଆସିଥିଲା, ଯେଉଁଠି ଛୋଟ ଗୋଟିଏ ପିଲା ଏବଂ ଆଉ ଜଣେ ମହିଳାଙ୍କ ପ୍ରତି ବଳାତ୍କାର କରାଯାଇ ତାଙ୍କୁ ମଧ୍ୟ ମୃତ୍ୟୁବରଣ କରିବାକୁ ପଡ଼ୁଛି, ଏବଂ ଏହିସବୁ ଯେଉଁ ଘଟଣା ଘଟୁଛି ତାହା ନିଶ୍ଚିତ ଭାବରେ ଅତ୍ୟନ୍ତ ଉଦ୍ବେଗଜନକ। ଏବଂ ଏଇ ଯେଉଁ ଅମିତା ହତ୍ୟାକାଣ୍ଡ ଘଟିଲା ଯେଉଁଟା ସମସ୍ତଙ୍କର ହୃଦୟକୁ ଛୁଇଁଛି, ଏବଂ ତାର କାରଣ ହେଉଛି ଗୋଟିଏ ଯାହା ସମୀର ଭାଇ ଆପଣ ସମସ୍ତଙ୍କ ଆଗରେ ଉପସ୍ଥାପନା କଲେ, ସେ ଗୋଟିଏ ଅତି ଇଏ ପରିବାରର ମଧ୍ୟମ ପରିବାରର ଗୋଟିଏ ଝିଅ, ନିଜ ବଳରେ ସିଏ ଉପରକୁ ଆସି ଗୋଟିଏ କଲେଜରେ ଚାକିରି ପାଇଥିଲା ଏବଂ ତାର ଚାକିରି କରି ଆସିଥିଲା, ଏବଂ ତାକୁ କୌଣସି କାରଣ ଯୋଗୁଁ ସେଇ କଲେଜର ଦାୟିତ୍ୱରେ ଥିବା ଲୋକମାନେ ତାଙ୍କର ହତ୍ୟା କରିଛନ୍ତି। ଏବଂ ସେଥିରେ ବେଶୀ ଉଦ୍ବେଗଜନକ ହେଉଛି ଯେ ସେଥିରେ ଜଣେ ପ୍ରଭାବଶାଳୀ ସେ ଅଞ୍ଚଳର ଯିଏ ବିଧାୟକ ଏବଂ ମନ୍ତ୍ରୀ ତାଙ୍କ ନାଁ ଚାରିଆଡ଼େ ଚର୍ଚ୍ଚାରେ ଆସିଛି। ତେଣୁକରି ଏହି ପରିପ୍ରେକ୍ଷୀରେ ଯେତେବେଳେ ସେଇ ଯେଉଁ ବ୍ୟକ୍ତି ଜଣକ ଜଣେ ଗୃହ ରାଷ୍ଟ୍ରମନ୍ତ୍ରୀ, ଆମେ ସମସ୍ତେ ଭାବି ନେବା କଥା ଯେ ଏଥିପାଇଁ ସରକାର ବିଶେଷ ଧ୍ୟାନ ଦେବା ଦରକାର, ଏବଂ ଏଇ ଯେଉଁ ପରିବେଶ ସୃଷ୍ଟି ହେଇଛି ତାଙ୍କୁ ନେଇକରି ସେଥିଲାଗି ସେମାନେ କୌଣସି ଆଜି ପର୍ଯ୍ୟନ୍ତ ସ୍ପଷ୍ଟୀକରଣ ଦେଇନାହାନ୍ତି। କେବଳ କହୁଛନ୍ତି ଯେ ଲ ୱିଲ୍ ଟେକ୍ ଇଟ୍ ସୋନ୍ କୋର୍ସ। ଆପଣ ହୁଏତ ଏଇ ଯେଉଁ ଲାଇନ୍ଟିକି ଅନେକ ଥର ଶୁଣିଥିବେ ଏଇ ସରକାରଙ୍କ ଅମଳରେ, କିନ୍ତୁ ସରକାର ହୁଏତ ଭୁଲି ଯାଉଛନ୍ତି ଯେ ଲ ୱିଲ୍ ଟେକ୍ ଦି କୋର୍ସ ୱିଚ୍ ଦି ଗଭର୍ଣ୍ଣମେଣ୍ଟ ଡାଇରେକ୍ଟ ଇଟ୍ ଟୁ ଟେକ୍। ସେଇଟା ସେ ବୋଧେ ତା'ର ପାର୍ଥକ୍ୟ ପର୍ଯ୍ୟନ୍ତ ବୁଝିନାହାନ୍ତି। ତେଣୁକରି ଲକୁ ଧର ଆପଣ ଗୋଟେ କୋର୍ସ ଦେବେ, ତେଣୁକରି ସେଇଟା କେବେ ପ୍ରପର୍ କୋର୍ସରେ ଯିବନି, ଯେଉଁଟା ଓଡ଼ିଶାରେ ଆପଣମାନେ ଦେଖୁଛନ୍ତି ସବୁ କ୍ଷେତ୍ରରେ ହେଉଛି। ଆପଣ ତାଙ୍କ ସାଙ୍ଗରେ ଯାହାର ଅପଟ ହେଉଛି ତା ନାଁରେ କେସ୍ କରାଯାଉଛି, ଯେଉଁମାନେ ତାଙ୍କର ଭଲ କାମ କରୁଛନ୍ତି ତାଙ୍କର ଯେତେ ଦୁଷ୍କର୍ମ କଲେ ଯେତେ ଅପରାଧ କଲେ ମଧ୍ୟ ତାଙ୍କ ବିରୁଦ୍ଧରେ କିଛି କରାଯାଉନି। ତେଣୁକରି ଲ କୌଣସି କୋର୍ସ ସେଠି ମାନୁନି, ସେ ତା'ର ଯାହା କୋର୍ସ ତାକୁ କୁହାଯାଉଛି ସେଇ କୋର୍ସ କରୁଛନ୍ତି। ତେଣୁକରି ଏହି ପରିପ୍ରେକ୍ଷୀରେ ଆପଣମାନେ ସମସ୍ତେ ଜାଣିନେବା ଦରକାର ଯେ ଏଇ କେସ୍ଟିରେ କ'ଣ ହେଇଛି, ଯେଉଁଟା ଆମ ସମସ୍ତଙ୍କ ମନରେ ଆଶଙ୍କା ବା ଅବିଶ୍ୱାସ ସୃଷ୍ଟି କରୁଛି। ପ୍ରଥମଟି ହେଉଛି ଯେତେବେଳେ ମମିତା ମେହର ଘରକୁ ନ ଫେରିଲେ, ତାଙ୍କର ପିତା ମାତା ନିଶ୍ଚିତ ଭାବରେ ସେମାନେ କନ୍ସର୍ଣ୍ଣ ହେଇକରି ତା'ର ଦୁଇ ଦିନ ପରେ 10 ତାରିଖ ଦିନ ସେ ଗଲେ ତାଙ୍କ ପିତା କଲେଜକୁ ପଚାରିବା ଲାଗି କ'ଣ ହେଲା। ସେଠି ସେ ଗୋବିନ୍ଦ ସାହୁଙ୍କୁ ଦେଖା କଲେ, ଏବଂ ଦେଖା କଲା ପରେ ସିଏ ବି ତାଙ୍କ ଆଗରେ କହିଲେ ଯେ ମୁଁ ଜାଣିନି ସେ କୁଆଡ଼େ ଗଲେ, କିନ୍ତୁ ତାଙ୍କୁ ପରାମର୍ଶ ଦେଲେ ଯେ ଆପଣ ପୁଲିସରେ ଯାଇକରି ଗୋଟିଏ ଖବରଟା ଲେଖାନ୍ତୁ, ଏବଂ ତାଙ୍କ ବାପା କହିବା ଅନୁସାରେ ସେଇ ଯେଉଁ ଲେଖାଟି ଲେଖା ହେଲା ସେଇଟା ଗୋବିନ୍ଦ ସାହୁ ତାଙ୍କର ଜଣେ କ୍ଲର୍କଙ୍କ ଦ୍ୱାରା ଲେଖେଇଲେ, ଏବଂ ତାଙ୍କର ମମିତାଙ୍କର ବାପା ତାକୁ ଦସ୍ତଖତ କଲେ, ଏବଂ ସେଇ ଲେଖାଟିକୁ ନେଇକରି ସିଏ, କାରଣ ସେ କଲେଜଟି କଳାହାଣ୍ଡି ଜିଲ୍ଲାରେ ଉପସ୍ଥିତ, ସେ କେ ଗାଁ ଥାନାରେ ନେଇକି ତାକୁ ଦେଲେ। ଦେଲା ପରେ ସେଠି ଜଣାପଡ଼ିଲା ଯେ ଇଏ ଯିବା ଆଗରୁ, ମମିତାଙ୍କ ପିତା ସେଠି ପହଞ୍ଚିବା ଆଗରୁ ଗୋବିନ୍ଦ ସାହୁ ସେ ଥାନାରେ ଆଗରୁ ପହଞ୍ଚିକିରି କ'ଣ କଥାବାର୍ତ୍ତା ହେଇକିରି ସେଠୁ ପଳେଇଛି। ତାପରେ ଆପଣ ଜାଣିଛନ୍ତି ସେଇ ଯେଉଁ ଦରଖାସ୍ତଟି ଦେଲେ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଏଇଟା ହେଉଛି ପ୍ରଥମ। ଦ୍ୱିତୀୟ ହେଉଛି ଯେତେବେଳେ ବହୁତ ଚାପ ପଡ଼ିଲା, ଲୋକଲୋଚନକୁ ଆସିଲା ଯେ ଝିଅଟି ଫେରୁନି ବୋଲି,
ତାପରେ ବଲାଙ୍ଗୀର ପୋଲିସ, କାରଣ ସେ ଝିଅଟି ବଲାଙ୍ଗୀର ତା ଘର, ଏବଂ ସେ କଲେଜଠୁ ଆମେ ଦେଖିଲୁ ସେଠୁ ସେ ଯେଉଁ ସିନ୍ଧିକଳା ପୋଲିସ ଷ୍ଟେସନ, ସେଇଟା ବେଶୀ ଦୂର ମଧ୍ୟ ନୁହେଁ ସେଇ, କାରଣ ସେ ଯେଉଁ ସେଇଟା କ'ଣ ଚାନ୍ଦତଲା, ଚାନ୍ଦତଲା ଚାନ୍ଦତଲା ଛକ, ସେଇଟା ମଧ୍ୟ ସିନ୍ଧିକଳା ଥାନାର ପରିସର ମଧ୍ୟରେ। ତେଣୁକରି ସେଇଠି ସେମାନେ ଯାଇକି ଗୋଟିଏ କମ୍ପ୍ଲେନ୍ ପୁଣି ଦେଲେ, ବାପା ଦେଲେନି, ଏଥର ତାର ଭାଇ ନେଇକି ସେଠି ଗୋଟେ କମ୍ପ୍ଲେନ୍ ଦେଲେ। ଏବଂ ସେଇ ଯେଉଁ କମ୍ପ୍ଲେନ୍ରେ ଆପଣଙ୍କର ପଢ଼ିବେ ଯେଉଁଟା ଏଫଆଇଆର୍ କରାଯାଇଛି, ସେଥିରେ ଲେଖା ହେଇଛି ଗୋବିନ୍ଦ ସାହୁ ଅମୁକ ଗାଡ଼ିରେ ତାକୁ ନେଇକିରି ଗଲେ, ତେଣୁକରି ଏଇଟା ଗୋଟେ କିଡ଼ନାପିଂ କେସ୍, ୟାକୁ ରେଜିଷ୍ଟର କରାଯାଏ। ତେଣୁକରି ଏଇଠୁ ଆପଣ ଜାଣନ୍ତି ଗୋଟେ ଆମ ଗାଁର ଗୋଟିଏ ପିଲା ଏତେ କଥା ଯେ କିଡ଼ନାପିଂ କେସ୍ କ'ଣ, ଇଏ ତାଙ୍କର କୌଣସି ଜ୍ଞାନ ନଥାଏ, ସେ ଲେଖିବ ମୁଁ ଭଉଣୀ ଫେରିଲାନି ଆମେ ଇଏ କରୁ, କିନ୍ତୁ ସେଥିରୁ ଜଣାପଡ଼ୁଛି ସ୍ପଷ୍ଟ ଭାରି ହେଉଛି ଯେ ତାକୁ ଜଣେ କିଏ ପୋଲିସ ଅଫିସର କି କିଏ ତାକୁ ସାହାଯ୍ୟ କରିଛନ୍ତି ଏ ଯେଉଁ ଏଫଆଇଆର୍ ଡ୍ରାଫ୍ଟ କରିବା। ତାପରେ ମଧ୍ୟ ଆପଣ ଜାଣିଛନ୍ତି କିଛି ହେଲାନି, କିଛି ଦିନ ପରେ ୟାକୁ ଗୋବିନ୍ଦ ସାହୁ ଧରା ହେଲେ କି ସେ ଥାନାକୁ ଆସିଲେ ତା ମଧ୍ୟ ଅସ୍ପଷ୍ଟ, ଏବଂ ସେ ଆସିଲା ପରେ ତାଙ୍କୁ ଯେତେବେଳେ ଅଟକେଇ ଦିଆଗଲା ସେ କୁଆଡ଼େ ଅବିଶ୍ୱାସ ବ୍ୟକ୍ତ କଲେ ଯେ ମୋ ଭଳିଆ ଲୋକଙ୍କୁ କେମିତି ପୋଲିସ ଅଟକଉଛି। ତାପରେ ପୁଣି ଗୋଟେ ମିଷ୍ଟେରିୟସ୍ ସର୍କମଷ୍ଟାନ୍ସେସ୍ରେ ତାଙ୍କୁ ସେଇ ଥାନାରୁ ବଲାଙ୍ଗୀର ନିଆଗଲା, ବଲାଙ୍ଗୀରରୁ ଟିଟିଲାଗଡ଼ ଅଣାଗଲା, ଏବଂ ଆପଣ ସମସ୍ତେ ଜାଣିଛନ୍ତି ଟିଟିଲାଗଡ଼ରୁ ହଠାତ୍ ସେ 17 ତାରିଖ ଦିନ ଗୋଟେ କ'ଣ ବିଜୁଳି ବିଭ୍ରାଟର ଆଳ ଦେଖେଇ ସେ କ'ଣ ଖାଉଥିଲେ, ଖାଇକିରି ଜଲ୍ଦି ଖାଇକିରି ଉଠି ଚାଲିଗଲେ, ଏବଂ ତାଙ୍କୁ ପୋଲିସ ଯେଉଁମାନେ ବାହାରେ କରିଥିଲେ ସେମାନେ ତାଙ୍କୁ ଦେଖିପାରିଲେନି ଏବଂ ସେ ସେଠୁ ପଳେଇଲେ। ସେତେ ପଳେଇଲେ ପଳେଇଲେ, କିନ୍ତୁ କିପରି ଗଲେ ଏଡ଼େ ବଡ଼ ଥାନା ପାଚିରି ଡେଇଁ ବା ଥାନା ପାଚିରିକୁ ବାହାରି, କାରଣ ତାଙ୍କ କ'ଣ ଆମେ ଯାହା ଶୁଣିଲୁ ତାଙ୍କର ଗୋବିନ୍ଦ ସାହୁର ଗୋଡ଼ ଗୋଟେ କ'ଣ ଭାଙ୍ଗି ଯାଇଛି, ଗୋଟେ ରଡ୍ ଲାଗିଛି, ସେ ଭଲ ଭାବରେ ଚାଲିପାରେନି। ତେଣୁକରି ଏଇ ଅବସ୍ଥାରେ ଜଣେ ଲୋକ କେମିତି ଡେଇଁକିରି ସେ ପାଚିରି ଡେଇଁ ପଳେଇଲା ତାହା ମଧ୍ୟ ଗୋଟିଏ ଚିନ୍ତାର ବିଷୟ। ତାପରେ ସେଇ ଯାଇକିରି 25 କିଲୋମିଟର ଦୂରରେ ଗୋଟିଏ ଆଖୁ କିଆରୀ ଭିତରେ ଗୋଟେ କ'ଣ ଘର ତାଙ୍କର ଭଉଣୀଙ୍କ ଘର ପାଖରେ ସେଇଠି ଆଶ୍ରୟ ନେଇଥିବାର କୁହାଯାଉଛି। କିନ୍ତୁ ଆଉ ଗୋଟିଏ ଇଏ ବିଷୟ ଚିନ୍ତାର ବିଷୟ ହେଉଛି ଯେ ସେ ସେତେବେଳେ ପୋଲିସ ପାଖରେ ଥିଲେ ଟିଟିଲାଗଡ଼ରେ, ସେତେବେଳେ ତାଙ୍କ ପାଖରେ ମୋବାଇଲ ଫୋନ୍ ମଧ୍ୟ ଥିଲା, ତାକୁ ସେମାନେ ନେଇନଥିଲେ, କାରଣ ସେ ଯେତେବେଳେ ପରେ ଧରା ପଡ଼ିଲେ ସେଇ ମୋବାଇଲ ଫୋନ୍ଟି ତାଙ୍କ ପାଖରୁ ମିଳିଲା, ଗୋଟିଏ ମୋବାଇଲ ଫୋନ୍। ତେଣୁକରି ଆପଣ ସମସ୍ତେ ଜାଣନ୍ତି ଯେ ପୋଲିସ ଯେତେବେଳେ କାହାକୁ ଆରେଷ୍ଟ କରେ ବା କ'ଣ କରେ ତା'ର ମୋବାଇଲ ଫୋବାଇଲ ସବୁ ନେଇଯିବାର ଆବଶ୍ୟକତା ଅଛି, ଯଦି ୟାଙ୍କ କ୍ଷେତ୍ରରେ ତାକୁ ମୋବାଇଲ ଦିଆହେଇଥିଲା ଏବଂ ସେ ମୋବାଇଲ କଥାବାର୍ତ୍ତା ହେଉଥିବ କ'ଣ କରୁଥିବ ଆମେ ଜାଣିଲୁ, କିନ୍ତୁ ମୋବାଇଲଟି ପରେ ଉଦ୍ଧାର କରାଯାଇଛି। ତାପରେ ସେ ଚାଲିଗଲେ ଯେତେବେଳେ 17 ତାରିଖ 18 ତାରିଖରେ ପୋଲିସ କୁଆଡ଼ୁ ଖବର ପାଇ ଯାଇକିରି ସେଇ ଯେଉଁ ଷ୍ଟେଡ଼ିୟମ ଯେଉଁ ତିଆରି ହେଉଥିଲା ମହାଲିଙ୍ଗ ପାଖରେ, ମହାଲିଙ୍ଗରେ ସରକାରୀ ସ୍କୁଲର ସେଇଠି ଯାଇକିରି ଖୋଳାଖୋଳି ଆରମ୍ଭ କରିକିରି ସେମାନେ କହିଲେ ଯେ ଆମେ ଗୋଟେ ଜଳା କିଛି ମାଂସ ପିଣ୍ଡଳା ଏବଂ କ'ଣ ସବୁ ପାଇଛୁ ତେଣୁକରି, କିନ୍ତୁ ସେଇ ସମୟରେ ଆମର କିଛି ଲୋକ ସେ ସ୍ଥାନୀୟ ଲୋକ ଯେଉଁମାନେ ଏଇ କେସ୍ ବିଷୟରେ ବିଚଳିତ ଥିଲେ ଏବଂ ତା'ର ଟ୍ରାକ୍ ରଖୁଥିଲେ କ'ଣ ହେଉଛି ବୋଲି, ସେମାନେ ମଧ୍ୟ ଯାଇ ପହଞ୍ଚିଲେ ଏବଂ ସେମାନେ ଯେ କହୁଛନ୍ତି ଯେତେବେଳେ ଆମେ ଯାଇକି ଦେଖିଲୁ ସେଇ ଜାଗାରେ ପୋଡ଼ିବାର ବା ଟାୟାର ଫାୟାର ପୋଡ଼ିବାର କୌଣସି ସେମାନେ ସେ ଦେଖିପାରିନାହାନ୍ତି। ଆଉ ମଧ୍ୟ ଗୋଟିଏ ଆପଣ ଜାଣିବା ଦରକାର ଯେ ସେ ଯେଉଁ ସେମାନେ କହୁଛନ୍ତି ଯେ ଶବଟି ପୂର୍ଣ୍ଣ ଭାବରେ ଜଳି ଯାଇଥିଲା, ଖାଲି ଅଳ୍ପ ମାଂସ ମିଳିଲା, ଆଉ ମୋବାଇଲ ଫୋନ୍ ସେ କହୁଛନ୍ତି ସେଇଟା ମଧ୍ୟ ଜଳିଗଲା, ତା'ର ମେଟାଲ କ'ଣ ମେଟାଲ ଆଉ ପ୍ଲାଷ୍ଟିକ ସେ ପାଇଛନ୍ତି, ସେଟା ଫରେନ୍ସିକ୍କୁ ପଠାଇଛନ୍ତି। କିନ୍ତୁ ବିସ୍ମୟର କାରଣ ହେଉଛି ଗୋଟିଏ ବ୍ୟାଗ ଯେଉଁଟା ପ୍ଲାଷ୍ଟିକ ବ୍ୟାଗଟେ, ସେଇଟା ଅକ୍ଷତ ଭାବରେ ଟିକିଏ କ'ଣ ପୋଡ଼ା ଦାଗ ଥିଲା କିନ୍ତୁ ସିଏ ତା'ର ଜଳିନି, ତା ଛଡ଼ା ଗୋଟେ ଚେନ୍ ସେ ଯେଉଁ ପିନ୍ଧିଲେ ସିଏ ମଧ୍ୟ ଜଳିନି। ତେଣୁକରି ଏଇସବୁ ଯେଉଁ ଘଟଣା ଘଟୁଛି ଏଥିରେ ଆପଣ ଭାବିପାରୁଥିବେ ଯେ କୌଣସି ନା କୌଣସି ସ୍ତରରେ ଏଇ କେସ୍ଟିକୁ କେମିତି ଭଲ ଭାବରେ ପରିଚାଳନା ନ କରାଯିବ ସେଥିପାଇଁ ବେଶୀ ଧ୍ୟାନ ଦିଆଯାଉଛି। ଏବଂ ଶେଷରେ ମୁଁ ଖାଲି କହିବାକୁ ଚାହିଁବି ଯେ ଏଇ ଯେଉଁ କେସ୍ରେ ଯେତେବେଳେ ଜଣେ ବଡ଼ ବ୍ୟକ୍ତିଙ୍କର ସମ୍ପୃକ୍ତି ଉପରେ ଲୋକଲୋଚନକୁ ଆସିଛି ଏବଂ ତା ସାରା ରାଜ୍ୟରେ ଚର୍ଚ୍ଚା ଚାଲିଛି,
ତେଣୁକରି ଏଇ ଯେଉଁ ଲାର୍ଜର କନ୍ସପିରେସନ ବଡ଼ ଧରଣର ଯେଉଁ ଷଡ଼ଯନ୍ତ୍ର ଏ କେବଳ ପୋଲିସର ଦାୟିତ୍ୱ ନୁହେଁ ଏଇଭଳିଆ କେସ୍ ଯେ କେବଳ ଯେଉଁ କାଣ୍ଡ ଘଟେଇଥିବା ଜଣେ ଦୁଇ ଜଣ ଲୋକଙ୍କୁ ଧର ଏଇ କାଣ୍ଡ ପଛରେ ଧର ଗୋଟେ ବଡ଼ ଧରଣର ଷଡ଼ଯନ୍ତ୍ର ଅଛି ସେଥିରେ କେଉଁମାନେ ସମ୍ପୃକ୍ତ ଧର କିଛି ଆଲିଗେସନ୍ ହେଉଛି ତା ବିଷୟରେ ମଧ୍ୟ ସେମାନେ ଅନୁଧ୍ୟାନ କରିବାର ଆବଶ୍ୟକତା ଅଛି ଏଇ କେସ୍ରେ ଆପଣ ଦେଖୁଛନ୍ତି ସେଇ ବିଷୟରେ କିଛି ଅନୁଧ୍ୟାନ କରାଯାଇ ନାହିଁ ଫୋନ୍ ରେକର୍ଡ ସେଗୁଡ଼ିକ ଦେଖାଯାଇନି ସେଇ କଲେଜରେ ଯେଉଁ କ୍ୟାମେରା ଥିବ CCTV କ୍ୟାମେରା ତାର ହାତରେ ସିଜ୍ କରିବା ସେ ମଧ୍ୟ କରାଯାଇନି ତେଣୁକରି ଏଇସବୁ ଯେ ବିଳମ୍ବ କରାଯାଉଛି ଗୋଟେ ସୁଯୋଗ ଦିଆଯାଉଛି ଗୁଡ଼ାକୁ ଡେଷ୍ଟ୍ରୟ କରିବା ଲାଗି ଧୀରେ ଧୀରେ କାରଣ ଇଏ ଯେଉଁମାନେ ସମ୍ପୃକ୍ତ ଥିବେ ସେମାନେ ବଡ଼ ବଡ଼ ପ୍ରଭାବଶାଳୀ ଲୋକ ତେଣୁକରି ସେମାନେ ଏଇଗୁଡ଼ା ସବୁ ଡେଷ୍ଟ୍ରୟ କରିଦେଲେ ପରେ ଯେମିତି ଏଇ ଯେଉଁ ଲାର୍ଜର କନ୍ସପିରେସି ବା ବଡ଼ ଧରଣର ଷଡ଼ଯନ୍ତ୍ରର କିଛି ପ୍ରମାଣ ନ ମିଳେ ସେଥିପାଇଁ ଗୋଟେ ଅପଚେଷ୍ଟା ଚାଲିଛି ତେଣୁ ସେଇଟା ହେଉଛି ବଡ଼ ଉଦ୍ବେଗର କାରଣ ଏବଂ ଆମେ ସେଇଥିପାଇଁ ଚାହୁଁଛୁ ଯେ ଏଇ ଯେଉଁ ମନ୍ତ୍ରୀଙ୍କ ନାଁରେ ଆପତ୍ତିଜନକ ଅଭିଯୋଗ ସବୁ ଆସିଛି ସେ ମଧ୍ୟ ଏ ବିଷୟରେ କିଛି ସ୍ପଷ୍ଟୀକରଣ ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି କେବଳ ଗୋଟିଏ ସ୍ପଷ୍ଟୀକରଣ ଦେଇଥିଲେ ମୁଁ ଯେଉଁଟା କହିଲି ଯେ ଲ ୱିଲ୍ ଟେକ୍ ଇଟ୍ସ ଓନ୍ କୋର୍ସ କିନ୍ତୁ ଆପଣ ଏଥିରୁ ମୁଁ ଯାହା କହିଲି ସେଥିରୁ ଜାଣିପାରୁଥିବେ ଯେ ଲ କେତେବେଳେ କୋର୍ସ ଠିକ୍ ଭାବରେ ନେଉନି ଏଇ କେସ୍ରେ ତେଣୁକରି ତାହା ସମସ୍ତଙ୍କ ନଜରକୁ ଆସୁ ଏବଂ ବିଶେଷ କରି ହୋମ୍ ମିନିଷ୍ଟର ଆଉ ଆମର ମାନ୍ୟ ମୁଖ୍ୟମନ୍ତ୍ରୀ ଯେ ହୋମ୍ ଡିପାର୍ଟମେଣ୍ଟ ଦାୟିତ୍ୱରେ ଅଛନ୍ତି ସେ ଏ ବିଷୟରେ କିଛି କୁହନ୍ତୁ ଜନସାଧାରଣଙ୍କୁ ଆଶ୍ୱସ୍ତ କରନ୍ତୁ ଯେ ଆମେ ଏହି କେସ୍ର ଠିକ୍ ଭାବରେ ପରିଚାଳନା କରିବୁ କାରଣ ବିଗତ କେସ୍ମାନଙ୍କରେ ଆମେ ଦେଖିଛୁ ସେ କୌଣସି ଭଲ ଭାବରେ ପରିଚାଳନା ହେଇନି ଯାହା ସମୀର ଭାଇ ଆପଣମାନଙ୍କୁ କହିଲେ ମହଙ୍ଗା ଡବଲ୍ ମର୍ଡ଼ର ହେଲା ପରି କେସ୍ ହେଲା ଯେଉଁଠି ଅନେକ ଜାଗାରେ ଅଭିଯୋଗ ଆସୁଛି ସେ ଅଭିଯୋଗକୁ ଖଣ୍ଡନ କରିବା ହେଉଛି ସରକାରଙ୍କର ଗୋଟିଏ ପରମ ଦାୟିତ୍ୱ ଆମେ କହୁଛୁ ଯେ ସବୁ ଆଲିଗେସନ୍ ଠିକ୍ ହେଇଥିବ ତାହା କହୁଛୁ କିନ୍ତୁ ଯେତେବେଳେ ଆଲିଗେସନ୍ଟା ହେଉଛି ଆପଣମାନେ ପବ୍ଲିକ୍ ଲାଇଫ୍ରେ ଅଛନ୍ତି ତାକୁ କ୍ଲିୟର୍ କରିବାର ଆବଶ୍ୟକତା ଅଛି ସେଇଟା କରାଯାଉନି ତେଣୁକରି ସେଇଟା ତୁରନ୍ତ କରାଯାଉ ଏବଂ ଇନ୍ଭେଷ୍ଟିଗେସନ୍ ମୁଁ ଯାହା କହିଲି ଆପଣଙ୍କୁ ଠିକ୍ ଭାବରେ ଯେହେତୁ ପରିଚାଳନା କରାଯାଉନାହିଁ ଆମେ ଚାହୁଁଛୁ ଏହାପରେ ନିରପେକ୍ଷ ଏଜେନ୍ସି CBIକୁ ତୁରନ୍ତ ଦେବା ଲାଗି ସରକାର ରାଜି ହୁଅନ୍ତୁ ଧର ତାଙ୍କର ସେମାନେ ଜାଣିଛନ୍ତି ଯେ ସେ କିଛି କରିନାହାନ୍ତି ତାଙ୍କର ଡରିବାର କ'ଣ କାରଣ ଅଛି CBIକୁ ଦେଇଦେଲେ ସେ ତ ଜାଣିପାରିବ କ'ଣ ହେଇଛି ତେଣୁକରି ସେ CBIକୁ ଦାୟିତ୍ୱ ଦେବାର ଆମେ ଦାବି କରୁଛୁ ଏବଂ ଏହା ମଧ୍ୟ ଦାବି କରୁଛୁ ଯେ ଏଇ ଯେଉଁ ମନ୍ତ୍ରୀ ଜଣଙ୍କ ଯାହାର ସ୍ମୃତି ବିଷୟରେ ଅନେକ ଚର୍ଚ୍ଚା ହେଉଛି ତାଙ୍କୁ ତୁରନ୍ତ ତାଙ୍କର କାର୍ଯ୍ୟରୁ କାଢ଼ି ନିରପେକ୍ଷ ତଦନ୍ତରେ ସାହାଯ୍ୟ କରିବା ଲାଗି ସରକାର ପଦକ୍ଷେପ ନିଅନ୍ତୁ ଧନ୍ୟବାଦ।